ଭୁବନେଶ୍ୱରରେ ଖୋଲିଲା ସାଇବର କମ୍ପ୍ଲେକ୍ସ। ସାଇବର କମ୍ପ୍ଲେକ୍ସର ଶୁଭାରମ୍ଭ କଲେ ପୁଲିସ ଡିଜି। ପୂର୍ବରୁ କ୍ରାଇମବ୍ରାଞ୍ଚର ସାଇବର ଥାନା କଟକରେ ଥିଲେ, ଏବେ ଏହା ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଛି। ସାଇବର କ୍ରାଇମର ତଦନ୍ତ ପାଇଁ ଏଠାରେ ଟ୍ରେନିଂ ଦିଆଯିବ। 6 ମାସ ମଧ୍ୟରେ ରାଜ୍ୟ ପୁଲିସର ସୋସିଆଲ ମିଡିଆ ସେଲ୍ କାମ କରିବ। ଏହି ସେଲ୍ 200 ପୁଲିସକୁ ଟ୍ରେନିଂ ଦେବେ। ଜାତୀୟ ପୁଲିସ ସାଇବର କ୍ରାଇମ ପାଇଁ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ। ଏବେ ରାଜ୍ୟରେ 4ଟି ସାଇବର କ୍ରାଇମ ଥାନା ରହିଛି। ସବୁ ଥାନାରେ ସାଇବର କ୍ରାଇମ ତଦନ୍ତ ହେବ। ସବୁ ଥାନାରେ ଜଣେ ଲେଖାଏଁ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ଗତବର୍ଷ 1500 ସାଇବର ମାମଲା ରୁଜୁ ହୋଇଥିବା ବେଳେ ଚଳିତ ବର୍ଷ 2000ରୁ ଅଧିକ ମାମଲା ରୁଜୁ ହୋଇଛି।